ପିଲାମାନେ ଗଲା ଓଡ଼ିଆ କ୍ଲାସରେ ଆମେ ବାକ୍ୟ ରୂପାନ୍ତର ବିଷୟରେ ପଢ଼ିଥିଲେ। ତ ଆଜି ଆମେ ସେ ବାକ୍ୟ ବିଚାରର ବାକ୍ୟ ସଂକ୍ଷେପଣ ବିଷୟରେ ଆମେ ପଢ଼ିବା। ତ ତମେ ସବୁ ଜାଣିଥିବ ଯେ କଥା କହି ଜାଣିଲେ ସୁନ୍ଦର ଆଉ ମଥା ବାନ୍ଧି ଜାଣିଲେ ସୁନ୍ଦର। ତ ତୁମେ ଲକ୍ଷ୍ୟ କରିଥିବ ଯେ କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି ଓ କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଶୁଣିବାକୁ ଭଲ ଲାଗେ, ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏହି ପ୍ରକାର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବୁଝିଗଲା ପିଲାମାନେ? ତ এই যে বাক্য সংক্ষেপণ, এই বাক্য সংক্ষেপণ ক্ষেত্রে সন্ধি, সমাস, কৃদন্ত, তদ্ধিত, উপসর্গ ও সমার্থ বোধক শব্দ বিশেষ ভাবে সহায়তা করিথান্তে। এঠারে সেসব বিষয়ে এবে আমি আলোচনা করিবা। টিকে মন ধ্যান দেইকি শুণ। प्रथम देखा संधि द्वारा किभली भाव वाक्य संक्षेपण हो पारुचे। लक्ष्य कर लिखाई अति आवश्यक जिनसर दर अधिक बढ़ुचे। आउ थर कही दौचे अति आवश्यक जिनसर दर अधिक बढ़ुचे। ताले सेठी जो पद अच्छी ताको हमें किभली भाव संधि करके वाक्यटाको संक्षेपण करने लक्ष्य कर। अतियुक्त आवश्यक यहीटा जिते आम संधि करदे से कौन अत्यावश्यक। तेणु से वाक्यटा को संक्षेपण कले हम अत्यावश्यक जिनसर दर वृद्धि होचे। पिला मैंने बुझीपार तो पुणी आउ गोटे उदाहरण आम देवा संधि द्वारा किपरि संक्षेपण हो पार। वाक्यटा कहूँ किभली भाव संक्षेपण करने लक्ष्य कर। अति अधिक वक्तव्य स्फुरणीय नुहे। अति अधिक वक्तव्य स्फुरणीय नुहे। तेरे अति अधिक ताको संधि कले कौन हम अत्यधिक। तेणु संक्षेपण द्वारा वाक्यटी हो अत्यधिक वक्तव्य स्फुरणीय नुहे। तेरे समय द्वारा यही अनेक वाक्य आम संक्षेपण कर। यार नियमटा जानिले तबे अनायास सबकि करपरटा हूँ समाज द्वारा किभली आम संक्षेपण करवा लक्ष्य कर। स्वामी और स्त्री दुई जन जाक आज आसबे। समाज जानी स्वामी और स्त्री बा जाया और पति दंपति ओ लगे कौन समाज सहित जानिच द्वंद्व समास। तेणु ये जो स्वामी और स्त्री दुई जन जाक आज आसबे ताको आम सीधा सड़क कर कौन ना दंपति आज आसबे। तेल ये जो छोट वाक्य आम करदे ये शुणा भल लगुना? हाँ, निश्चित भाव ये शुणा भल लगे। आउ गोटे ठीक से आम वाक्य को संक्षेपण करवा। काठरे तैयारी पोल स्थायी नुहे। काठरे तैयारी पोल स्थायी नुहे। ताले एटा कौन हम कहीपर कि समय समय प्रयोग करवा सेटा हो पार। काठरे तैयारी पोल ताको मध्य पदलोपी कर्मधारय कहते कौन ना मध्य पदलोपी कर्मधारय समाज से काठ निर्मित पोल समान काठ पोल। स्थायी नुहे से अस्थायी। तेणु वाक्यटा हो काठ तैयारी पोल स्थायी नुहे तार वाक्यटा हम काठ पोल अस्थायी। बुझल तो पिला माने? ठीक अच्छे। तापर देखा कृदंत द्वारा किभली वाक्य संक्षेपण होचे।
ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଆଉ ଥରେ କହିଦେଉଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତାହେଲେ ଜାଣିବାକୁ ଇଚ୍ଛା କରେ ଯେ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଜିଜ୍ଞାସୁ। ତେଣୁ ବାକ୍ୟଟା ହବ କ'ଣ ନା ଜିଜ୍ଞାସୁ ଛାତ୍ର ବିଦ୍ୟାନ ହବ। ଠିକ ଅଛି। ଆଉ ଗୋଟେ ବାକ୍ୟ ଦେଖିବା, ଧର କିଭଳି ସଂକ୍ଷେପଣ ହବ। ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାକୁ କ'ଣ କୁହାଯାଏ? କର୍ତ୍ତବ୍ୟ। ତାହେଲେ ଯାହା କରିବା ଉଚିତ ତାହା କର, ତାର ସଂକ୍ଷେପଣ ତାର ବାକ୍ୟଟି ହେଇପାରିବ କ'ଣ? କର୍ତ୍ତବ୍ୟ କର। ଠିକ ଅଛି। ତାପରେ ଦେଖିବା ତଦ୍ଧିତ ଦ୍ୱାରା କିଭଳି ଭାବରେ ବାକ୍ୟ ସଂକ୍ଷେପଣ ହବ ବା ତଦ୍ଧିତ କିଭଳି ଭାବରେ ସଂକ୍ଷେପଣକୁ ସହାୟତା କରେ। ବାକ୍ୟଟା ହଉଛି ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ ବ୍ୟବସାୟ ଅର୍ଥରେ ଅଛି ତଦ୍ଧିତରେ କ'ଣ? ରା ପ୍ରତ୍ୟୟ। ପାନ ଯୁକ୍ତ ରା, ପାନରା। ମାନେ ଯେ ପାନ ବ୍ୟବସାୟ କରେ ତାକୁ ପାନରା କୁହାଯାଏ। ଅନ୍ୟ ଗ୍ରାମ, ଗ୍ରାମାନ୍ତର। ତେଣୁ ପାନରା ଗ୍ରାମାନ୍ତର ହେଲା। ଆଉ ଗୋଟେ ବାକ୍ୟ ଠିକ ସେଇଭଳି, ଗଙ୍ଗା ନଦୀ ଭାରତରେ ପ୍ରବାହିତ ନଦୀମାନଙ୍କ ମଧ୍ୟରେ ସବୁଠାରୁ ଲମ୍ବା। ମନେ ରଖିଲେ ପିଲାମାନେ, ଗଙ୍ଗା ନଦୀ ଭାରତରେ ପ୍ରବାହିତ ନଦୀମାନଙ୍କ ମଧ୍ୟରେ ସବୁଠାରୁ ଲମ୍ବା। ତ ସେଇଟା ସଂକ୍ଷେପଣ କଲେ ହବ କ'ଣ ନା ଗଙ୍ଗା ଭାରତରେ ପ୍ରବାହିତ ଦୀର୍ଘତମ ନଦୀ। ଗଙ୍ଗା ଭାରତରେ ପ୍ରବାହିତ ଦୀର୍ଘତମ ନଦୀ। ବୁଝିପାରିଲେ? ଠିକ ଅଛି। ତାପରଟା ହଉଛି ଉପସର୍ଗ ଦ୍ୱାରା କିଭଳି ଭାବରେ ଆମେ କରିପାରିବା ସଂକ୍ଷେପଣ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତ ବିପରୀତ ଅର୍ଥ ଆମର ଉପସର୍ଗରେ ଅଛି ଯେ ପ୍ରତି ଯଦି ଆମେ ଲଗେଇଦେବା ତାହେଲେ ବିପରୀତ ଅର୍ଥ ପ୍ରକାଶ କରେ। ତାହେଲେ ବାକ୍ୟଟା ହେଇପାରିବ ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ପବନର ବିପରୀତ ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଆଉ ଗୋଟେ ବାକ୍ୟ ଠିକ ସେଭଳି, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଜ୍ଞାନ ଅଛି। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଜ୍ଞାନ ଅଛି। ତ ଯାହାର ଯୋଉଥିରେ ବିଶେଷ ଜ୍ଞାନ ଥାଏ ତାକୁ କ'ଣ କୁହାଯାଏ ପିଲାମାନେ? ବିଶେଷଜ୍ଞ। ତେଣୁ ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତାପରେ ସମାର୍ଥବୋଧକ ଶବ୍ଦ ଦ୍ୱାରା ମଧ୍ୟ ବାକ୍ୟକୁ ସଂକ୍ଷେପଣ କରାଯାଇପାରିବ। ଏଠି ବାକ୍ୟ ମୁଁ ଦିଟା କହିବି, ଟିକେ ମୋର ଧ୍ୟାନ ଦେଇକି ଶୁଣ। ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଆଉ ଥରେ କହିଦଉଛି, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଜାଣିଥିବ ବିଷ୍ଣୁଙ୍କୁ ଯୋଉମାନେ ବା ବିଷ୍ଣୁଙ୍କର ଭକ୍ତକୁ କ'ଣ କୁହାଯାଏ? ଆଉ ଖୋଳ କରତାଳ ବଜେଇବା ଦ୍ୱାରା କ'ଣ ହୁଏ? ତାହେଲେ ସେଇଟା ଠିକ ସେଇଭଳି ବିଷ୍ଣୁଙ୍କର ଭକ୍ତ ହଉଛି ବୈଷ୍ଣବ। ତେଣୁ ଆଉ ଖୋଳ କରତାଳ ବଜାଇବା ହଉଛି କୀର୍ତ୍ତନ। ତେଣୁ ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। କେତେ ସୁନ୍ଦର ବାକ୍ୟ ହେଇପାରୁଛି। ଆଉ ଗୋଟେ ବାକ୍ୟ ଠିକ ସେଭଳି, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ କେହି ପସନ୍ଦ କରନ୍ତି ନାହିଁ। ଆଉ ଥରେ କହିଦଉଛି, ଯୋଉ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ କେହି ପସନ୍ଦ କରନ୍ତି ନାହିଁ। ତାହେଲେ ଏଇଟା ସମାର୍ଥବୋଧକ ଶବ୍ଦ ଦ୍ୱାରା ତାକୁ ଆମେ ସଂକ୍ଷେପ କରିପାରିବା କ'ଣ ନା ଜିଦଖୋର ପିଲାମାନଙ୍କୁ ସମସ୍ତେ ନାପସନ୍ଦ କରନ୍ତି। ଆଉ ଥରେ କହିଦଉଛି, ଜିଦଖୋର ପିଲାମାନଙ୍କୁ ସମସ୍ତେ ନାପସନ୍ଦ
करते ताले मोटामोटी भाव में पिलाने सब बुझीपार जे वाक्य संक्षेपण करने द्वारा किभली भाव में वाक्यर रूप बदली जाऊँगी श्रुति मधु होची एवं समय अपचय रोका जाई पारुछे। तो ठीक अच्छे पिलाने आज आम एतिक रहा परवर्ती क्लास रे आमे सत्य और विधि विषय पढ़ा आज रहुचे। धन्यवाद।